କଥାରେ ଅଛି, ସେଇ ତେଲ ସେଇ ବୋତଲ ନାଁ ଥିଲା ଟିଣପାଲ, ଏବେ ହେଲା ରାଣୀପାଲ। ସେ ସବୁ ସମାନ। ଗୋଟିଏ ହେଲା ମଣିଷର ତିନିଟା ଭାଷା, ଗୋଟିଏ ହେଲା ହୃଦୟର ଭାଷା, ଗୋଟିଏ ହେଲା ମୁଣ୍ଡର ଭାଷା, ଆଉ ଗୋଟିଏ ହେଲା ଅଙ୍ଗର ଭାଷା। ଯେତେବେଳେ ହୃଦୟର ଭାଷା ଓ ଅଙ୍ଗର ଭାଷା ସମ୍ମିଳିତ ହୁଏ, ସଫଳପ୍ରଦ ହୁଏ, ଫଳପ୍ରଦ ହୁଏ। ମାତ୍ର ଯେତେବେଳେ ମୁଣ୍ଡର ଭାଷାଟି ହୃଦୟର ଭାଷାକୁ ପ୍ରଭାବିତ କରେନି କି ଅଙ୍ଗର ଭାଷାକୁ ପ୍ରଭାବିତ କରେନି, ସେତେବେଳେ ତାହା କେବଳ ପ୍ରଚାରଧର୍ମୀ ହୋଇଥାଏ। ଦୀର୍ଘ ତିନି ବର୍ଷ ଧରି ଆନ୍ଦୋଳନ ଫଳରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା। ଏପରିକି ଭାଷା ଆଇନ ଉଲ୍ଲଂଘନ କଲେ ଦଣ୍ଡବିଧାନର ମଧ୍ୟ ବିଧି ବିଧାନସଭାରେ ଗୃହୀତ ହେଲା। ଚାରି ବର୍ଷ ଭିତରେ କେତେଜଣ ଯେଉଁମାନେ ଓଡ଼ିଆ ଭାଷାରେ ନଥି ଲେଖୁନାହାନ୍ତି ଦଣ୍ଡିତ ହୋଇଛନ୍ତି। ଯଦି ଦଣ୍ଡ ନଥିବ, ଶିରସ୍ତ୍ରାଣ ନ ପିନ୍ଧିଲେ, ଶିରସ୍ତ୍ରାଣ ତ କହିଲେ ଅନେକ ଲୋକ ବୁଝିବେନି ହେଲମେଟ୍, ଶିରସ୍ତ୍ରାଣ ନ ପିନ୍ଧିଲେ ଜରିମାନା ବ୍ୟବସ୍ଥା ଥିବାରୁ ଲୋକ ପିନ୍ଧୁଛନ୍ତି। ଯେଉଁଠି ଜରିମାନା ନାହିଁ, କଟକଠୁ ଆରମ୍ଭ କରି ପୁରୀ ଫୁରୀରେ ଜରିମାନା ନାହିଁ, ଲୋକ କେହି ପିନ୍ଧୁନାହାନ୍ତି। ତେଣୁ ଗୋଟେ ଦଣ୍ଡର ବ୍ୟବସ୍ଥା ଖାଲି ଘୋଷଣା କରିଦେଲେ ହେବନି, ଦଣ୍ଡ ଲଗେଇବାକୁ ପଡ଼ିବ। ଦୃଷ୍ଟାନ୍ତମୂଳକ ଭାବରେ ସରକାରୀ ନଥି କହୁଛି, ଆଜି ପର୍ଯ୍ୟନ୍ତ 55,000 ପୌର ପରିଷଦ ପୌର ସଂସ୍ଥାରେ 55,000 ପ୍ରତିଷ୍ଠାନ ବ୍ୟବସାୟ ପ୍ରତିଷ୍ଠାନ ପଞ୍ଜୀକୃତ ହୋଇଛନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟ କଥା ଯେ ଯେଉଁଗୁଡ଼ିକ ପ୍ରମୁଖ ପୌର ପରିଷଦ ବା ମହାନଗର ନିଗମ, ତାହା ଭୁବନେଶ୍ୱର ମହାନଗର ନିଗମ ହେଉ, କଟକ ମହାନଗର ନିଗମ ହେଉ, ରାଉରକେଲା ମହାନଗର ନିଗମ ହେଉ, ବ୍ରହ୍ମପୁର ହେଉ, ଏଇ ମହାନଗର ନିଗମ ଗୁଡ଼ିକରେ ଏବଂ ବଡ଼ ବଡ଼ ପୌର ସଂସ୍ଥା ଯଥା ପୁରୀ, ଏସବୁ ଜାଗାରେ କେବଳ ଉଲ୍ଲଂଘନ ହେଉଛି, ଦଣ୍ଡବିଧାନ ନାହିଁ। ଏବେ ତ ଆପଣ ସ୍ୱର୍ଗଦ୍ୱାରକୁ ଗଲେ ଜଣାପଡ଼ିବ, ଏଇଟା ଓଡ଼ିଶାର ନୁହଁ ବା ଏଇଟା ପୁରୀର ନୁହଁ, ଏଇଟା ହେଉଛି ପଶ୍ଚିମବଙ୍ଗର କୌଣସି ଏକ ଅଞ୍ଚଳ। ସବୁ ନାମ ଫଳକ ବଙ୍ଗଳା ଭାଷାରେ, ଅନ୍ୟ କେଉଁ ଭାଷାରେ ନାହିଁ। ଏ ଯେଉଁ ରୁଗ୍ଣ ମାନସିକତାକୁ ଦୂରୀଭୂତ କରିବାକୁ ହେଲେ ଗୋଟିଏ ମାତ୍ର ଦଣ୍ଡ ଯେଉଁ ଘୋଷଣା ହୋଇଛି, ଦଣ୍ଡ ଦିଆଯିବ। ନୂଆ ଆଇନ ହେଲେ ଜନଚେତନା ଜାଗ୍ରତ କରିବା ପାଇଁ ସୂଚନା ଦିଆଯାଏ, ସାତ ଦିନିଆ ଗୋଟିଏ ମହଲତୀ ଦିଆଯାଏ। ଯେଉଁ ଆଇନଟି ବିଗତ 1956 ମସିହାରୁ 77 ବର୍ଷ ଧରିକିରି ଇଏ ରାଜ୍ୟରେ ଅଛି, ତାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ ତ ସାଙ୍ଗେ ସାଙ୍ଗେ କରିବା କଥା ଯଦି ଆନ୍ତରିକ ଥାଆନ୍ତା। ଆଜିର ମୁଖ୍ୟ ଶାସନ ସଚିବ ଯେତେବେଳେ ଉନ୍ନୟନ ଆୟୁକ୍ତ ଥିଲେ ବା DC ଡେଭଲପମେଣ୍ଟ କମିଶନର, ସେତେବେଳେ ସିଏ ଗୋଟିଏ ନିର୍ଦ୍ଦେଶନାମା ଏଇଭଳି ଜାରି କଲେ ଯେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଓଡ଼ିଆ ଭାଷାରେ ଲେଖା ହେବ। ଆଜି ମୁଖ୍ୟ ଶାସନ ସଚିବ ସିଏ, ଜଣେ ହେଲେ କେହି ଲେଖିଲେ, ଜଣେ ହେଲେ କେହି ନ ଲେଖିକି ଦଣ୍ଡିତ ହେଲେ। ତେଣୁ ଘୋଷଣା, କାରଣ ଭାଷଣ ଏବଂ ଆଚରଣ, ଆଚରଣ ଆଉ ଉଚ୍ଚାରଣ, ୟା ଭିତରେ ସମନ୍ୱୟ ନ ରହିଲେ ଜନବିଶ୍ୱସନୀୟତା ସୃଷ୍ଟି ହୋଇପାରେ ନା। ଅତଏବ ଯେଉଁ ସରକାର ଯାହା କାଲି କରିଛନ୍ତି, ତାହା ଯେକୌଣସି ଓଡ଼ିଆ ସ୍ୱାଗତ କରିବ, ଆମେ ସ୍ୱାଗତ କରୁଛୁ। ମାତ୍ର ଏହି ଧାରା, ଯେଉଁ ଶ୍ରମ ବିଭାଗର ପଦାଧିକାରୀ ହୁଅନ୍ତୁ, ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ହୁଅନ୍ତୁ, ଏମାନେ ତଦାରଖ କରି ଦଣ୍ଡିତ କରିବେ ତ? ଇଏ ହେଉଛି ଏକ ମୌଳିକ ପ୍ରଶ୍ନ। କାରଣ ବିଗତ ଦିନରେ ଏଭଳି ବହୁ ଆଇନ ହୋଇଛି, ଦଣ୍ଡ ଆଇନ ହୋଇଛି, କେହି ଜଣେ ହେଲେ ଦଣ୍ଡିତ ହୋଇନଥିବାରୁ ଏ ଆଇନ ଉଲ୍ଲଂଘନକାରୀ ସେମାନଙ୍କର ଆଇନ ପ୍ରତି ସାମାନ୍ୟ ଖାତିର ନାହିଁ। ତେଣୁ ଗୋଟିଏ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ ହେଲେ ଇଏ ହୋଇପାରିବ।